हाय एवरीवन, वेलकम टू इजी ओडिया क्लासेस। तो आज आम तुम गोटे न्यू विषय स्टार्ट करवा इलेक्टिव जो सब्जेक्ट रही थो प्लस थ्री जो मैंने भी युक्त तीन तुम हो कला वाणिज्य आज विज्ञान पाई ओके तो आर्ट साइंस आज कमर्स ओके तो तीन जो तुम तीन टा स्ट्रीम रो पिला माने एटा जे कॉमन सब्जेक्ट गोटे पढ़ु कौन हो परिवेश विज्ञान एनवायरमेंटल स्टडीज एज पर सीबीसीएस सिलेबस ओके तो एटा ऊपर सिलेबस ऊपर मु किछि डिस्कशन कर देछि आ केमती का वे रे ताको होलिस्टिक वे रे हम कवर करबा से जिनसटा मु तुमको स्ट्रेटजी गोटे कहि दउछि ए जिनस तुम्हें जदि भी देखिबो ए सीरीज ताले तुमको कौन से ट्यूशन भी नेबा पई पड़िबो ने आराम रे तुम्हें ताको निजे भी कौन करि परिबो ना हो एग्जाम पई तुम्हें क्वेश्चन भी अटेम्प्ट करि परबो हल्का हो निजे पढ़ी के ओके तो सही सब ऊपर हम डिस्कशन करवा फास्ट देख जदि आम देखा इकोलोजी कौन इकोलोजी कहले हूँ तुम हो पारिपार्श्व विज्ञान तो आम बहुत खाली नुहे इंग्लीश ही पढ़ा तो इंग्लीश आया मुझे ओडिया बुक रखिली है तुम कल्याणी पब्लिकेशन गोटे बुक रखी तुम जोटा हूँ तुम तो जहाँ भी हो तुम्हें सहीटा कह तुम कनसेप्ट बुझाप चेस्टा कर सब ओके तो कनसेप्ट तुम्हें बुझला मैंने तुम पाखे जहाँ भी बुक रही थो किसी प्रोब्लेम हो तुम से बुक रू भी आराम निजे भी बुझीपर ओके तो मुझे खाली कनसेप्ट आलोचना करी बेसी ओके तो देख फास्ट हूँ इकोलोजी इकोलोजी कहले कौन बुझीच ना हो जे गुटा तुम रोचे साइंटिफिक स्टडी ऑफ लिविंग ऑर्गेनिज्म एंड एनवायरमेंट परिवेश सहित ठीक ना नहीं तो पारिपार्श्व विज्ञान जेटा तुम्हें कौच इकोलोजी तो ताऊपर भी आम डिस्कसन करवा है से सब कौन इकोसिस्टम परिसंस्था परिसंस्था के भाया होता है जैवमंडल कहले कौन बुझ ठीक ना नहीं सब टर्म तो तुम्हें देखु सब तो सेठी फूड चेन फूड वेब किए क्या खाई थाए केमती खाई थाए कौन से उद्देश्य रही थाए है बायो जिओकेमिकाल सैकेल जो कौ तुम्हें है तो से सब एक्चुअली जिनस कौन बुझे हो जो जैव भू रासायनिक चक्र जो अंगारकाम्ल चक्र जबक्षारंजन चक्र यह सब कौन जिनस है तो ये सब तुम कहार कौ सेमिस्टर भी थोड़ा से सब रीड होबार किसी दरकार नहीं है तो विभिन्न यूनिवर्सीटर सिलेबस अनुजाई टी डिफर भी थी पारे है तो संबलपुर यूनिवर्सीट धर जाओ कि तुम नर्थ ओडिशा यूनिवर्सीट हो कि तुम हो उत्कल यूनिवर्सीट हो तो जे सिलेबस अनुजाई जे इलेक्टिव सब्जेक्ट को तुम्हें से किसी व्यस्त होवार मानते कनसेप्ट जब तुम्हें बुझीज तुम्हें हो सिलेबस तुम्हें लिंकेज करपर ओके तो टेरिटोरियल इकोसिस्टम कौन रही मैंने स्थल भाग के भाया परिसंस्था गढ़ी उठी इक्वाटिक इकोसिस्टम के भाया रही ओके से सब आम ब्रीफली गोटे गोटे डिस्कसन करवा है सिलेबस से हीपाई मुझे सिलेबस को टे अलग स्टाइल पढ़ेबी टे डिजाइन में ओके तो जमीका तुम्हें हो लिंकेज करसेप्ट जब बुझे लिंकेज करमी एनवायरमेंटल पल्यूशन जो तुम कौन कौ परिवेश प्रदूषण जो कौच परिवेश प्रदूषण भितर जमी तुम वायु प्रदूषण जल प्रदूषण शब्द प्रदूषण जो ध्वनि प्रदूषण तुम्हें कौच है आउ विकिरण जो रेडिएशन जो पल्यूशन कौच तेजस्वी विकिरण तुम जो प्रदूषण रोचे कि सब जहाँ भी रोचे तार उपर आम कनसेप्ट करवा युवा आम परिवेश कौन इश्यू रोचे समस्या केमती का रोचे आज आम दैनदिन जीवन में भी केमती सब जिन प्रभाव पकाच ये सब उपर भी आम क्लीयरली डिस्कसन करवा रिन्यूएबल एनर्जी ये सब तो ना ही तुम ब्रॉड सिलेबसटा नहीं एकदम जमी तुम बुझे पार है तो पवन एनर्जी से हाइड्रो एनर्जी ये सब दरकार नहीं आमर है जेहतु आमर जो इलेक्ट्रिक पढ़ुचे आम कम्प्रेनसीव नहीं सर्ट वे जमीका आम हो विषय जमीक सेमिस्टर पर दरकार जे सब से सब आम डिस्कसन करवा कि भितर जब भी किसी कनसेप्ट थी मुझे सब डिस्कसन करी जमी जिओथर्माल एनर्जीटा कौन फ्यूल सेल जब किसी आसा मुझे बाहर कथा लेकिना भी लिंकेज करदेवि तुमको जमी हालाकाली माइंड में भी रखापे पड़ोनी कितु से जिन रही मथार है तो ये सब जिन एनवायरमेंटल इंपैक्ट असेसमेंट कौन रोचे मैंने एक्चुअली स्टेप कौन कौन निया कौन ना ये सब डिस्कसन करवा बायोडाइवर्सिटी कहले कौन बुझु बायोडाइवर्सिटी ये भी बहुत इंपोर्टेंट चैप्टर है तो बायोडाइवर्सिटी कौन एक्चुअली है आउ सब विभिन्न प्रकार आईन कौन कौन रही सब से सब देखा ICON है ICIUCN जो तुम्हें कौच रेड डाटा बुक जो है तो ये केमती एंडेंजर स्पेसीस गुड़ा लिस्टेड होती मैंने जो पशुपक्षी जो आम कौन विलुप्त हो जाते जमी डायनासोर जमी विलुप्त है वन टाइप अफ कह कथ तो सेमती जहाँ भी किसी उद्भिद गोटे बहुत औषधीय उद्भिद हो कि जहाँ भी हो तो सीटी केमती का कौन से स्ट्रक्चर रही है यह सब जिनस कौन वल्नरेबल एनिमल कौन है आउ सब बड़ कथ हो तुम जी आम देखा हमेराइन इकोसिस्टम केमती रही था कोराल रिफ है से सब टे कह सब कसरे जितकी तुम रही थो से डिजाइन में मुझे होलीस्टिकाली कवर करने चेस्ट करी ओके तुम्हें से सीरीज देखला तुम्हें जापर से सब जिनसे
ହେଲା କେମିତି ଆମେ କଭର କରିବା ତ ଆଉ ହେଉଛି ଗ୍ଲୋବାଲ ୱାର୍ମିଂ କ'ଣ ଗ୍ରୀନ୍ ହାଉସ୍ ଇଫେକ୍ଟ ତୁମେ ତ ବାରମ୍ବାର ଶୁଣିଥିବ ହେଲା ସେଭେନ୍ଥ ଏଇଟ୍ କ୍ଲାସ୍ରୁ ବି ଶୁଣିଶୁଣି ଆସୁଥିବ ଗ୍ରୀନ୍ ହାଉସ୍ ଇଫେକ୍ଟ ଗ୍ରୀନ୍ ହାଉସ୍ ଗ୍ୟାସ୍ କ'ଣ ସବୁଜ ଯେଉଁ ତୁମର ଏଇ ଗ୍ୟାସ୍ ହେଲା ତ ଏଇସବୁ ଜିନିଷ କ'ଣ ଏସିଡ୍ ରେନ୍ ଅମ୍ଳ ବର୍ଷା କ'ଣ ଅମ୍ଳ ବର୍ଷା କାହାକୁ ନେଇକିନା ଗଠିତ ଅମ୍ଳ ବର୍ଷା କେମିତିକା ହେଇଥାଏ ଅମ୍ଳ ବର୍ଷା ପ୍ରଭାବରେ କ'ଣ କ'ଣ ହେଉଛି ତେବେ ଯାଇକିନା ପରିବେଶ ଅଧ୍ୟୟନର ଆମର ଗୋଟେ ସୀମା ରହିବ ହେଲା ଓଜନ ଲେୟାର୍ ଡିପ୍ଲିସନ୍ ଓଜନ ଗର୍ତ୍ତ ଯେଉଁଟା କହୁଛ ତୁମେ ହେଲା କେମିତିକା ହେଉଛି ସୃଷ୍ଟି ହେଉଛି ଫାଷ୍ଟ କେମିତି ଆମେ ତାକୁ ଜାଣିପାରିଥିଲେ ଏଇସବୁ ଜିନିଷ ଉପରେ ଆମେ ବ୍ରିଫଲି ଡିସ୍କସନ୍ କରିବା ଓକେ ଆହୁରି ବି ତୁମେ ଦେଖିବ କାର୍ବନ୍ ଟ୍ୟାକ୍ସ ଫ୍ୟାକ୍ସ ଏସବୁ ଦରକାର ନାହିଁ ଆମର ହେଲା ତ କ୍ଲାଇମେଟ୍ରେ କ'ଣ କ'ଣ ଇଣ୍ଟରନ୍ୟାସନାଲି ସମିଟ୍ ହେଇଛି କିଛି କିଛି ସମ୍ମିଳନୀ ଗୁଡ଼ା ଏଇ ପରିବେଶ ଉପରେ ତ ସେସବୁ ବି ମୁଁ ଟିକିଏ ଟିକିଏ ମୁଁ ଡିସ୍କସନ୍ କରିଦେବି ଓକେ ଯାହାଦ୍ୱାରା କି ତୁମ ମାଇଣ୍ଡରେ ଏସବୁ ଜିନିଷ ରହିଯିବ ଆଉ ସବୁଠୁ ବଡ଼ କଥା ହେଉଛି ତୁମର ହେଉଛି ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଏ ଆକ୍ଟ ଖାଲି ତ ବନ୍ୟଜନ୍ତୁକୁ ଖାଲି ମାରିଚାଲିଲେ ହେବନି ତ ଏମାନେ ହେଉଛି ଆମର ଯେ ପରିସଂସ୍ଥାକୁ କେଉଁଭଳିଆ ଭାବରେ ଯେହେତୁ ଇଏ କରୁଛନ୍ତି ତାକୁ ତାକୁ ବି ଆମେ କେଉଁଭଳିଆ କନଜର୍ଭେସନ୍ କରିବା ସଂରକ୍ଷଣ କରିବା ସେଥିପାଇଁ ଆମେ ହେଉଛି ଦାୟିତ୍ୱବୋଧ ରହିବା ଉଚିତ ଏବଂ ତା ପାଇଁ କ'ଣ କ'ଣ ଆମ ସମ୍ବିଧାନ ତରଫରୁ ବି କିଛି ପ୍ରଣୟନ ଆଇନ ରହିଛି ହେଲା ତ ପାର୍ଲିଆମେଣ୍ଟରୁ ବି କ'ଣ କ'ଣ ଆଇନ ସବୁ ରହିଛି ସେସବୁ ଆମେ ପଢ଼ିବା ବ୍ରିଫଲି ଗୋଟେ ପରେ ଗୋଟେ ହେଲା ତ ଯେମିତି ବନ୍ୟଜନ୍ତୁ ତୁମର କ'ଣ କହୁଛ ଯେଉଁଟା ବନ୍ୟଜନ୍ତୁ ସୁରକ୍ଷା ଆଇନ 1972 ଓକେ ତ ସେଇଭଳିଆ ଯଦି ପରିବେଶ ସୁରକ୍ଷା ଆଇନ 1886 କିମ୍ବା ତୁମର ହେଉଛି ବାୟୁ ପ୍ରଦୂଷଣ ନିରାକରଣ ଆଇନ 1981 ତ ଏଇସବୁ ଉପରେ ଜଳ ପ୍ରଦୂଷଣ ଆଇନ ଏସବୁ ଉପରେ ଆମେ କ୍ଲିଅରଲି କରିବା ମୃତ୍ତିକା ସଂରକ୍ଷଣ ପାଇଁ କୋଷ୍ଟାଲ ରିଜନରେ କ'ଣ କ'ଣ କରାହେଉଛି କ'ଣ ନାହିଁ ଏସବୁ ଆମେ ହୋଲିଷ୍ଟିକାଲି କଭର କରିବା ଇକୋମାର୍ କ'ଣ ହେଲା ଏସବୁ ଜିନିଷ ବହୁତ ବଢ଼ିଆ ଜିନିଷ ଅଛି ତାକୁ ଓଡ଼ିଆରେ ବି କହିବା ଆମେ ସିମ୍ପଲ ଓଡ଼ିଆରେ କହିବା ବୁଝିବା ଯେମିତି ଆମେ କନସେପ୍ଟ ବୁଝିବା କନସେପ୍ଟ ବୁଝିଲେ ଆମେ ହେଉଛି ଏକ୍ଜାମ୍ରେ ଲେଖିପାରିବା ଠିକ୍ ନା ନାହିଁ ତ ଯାହା ବି ହେଉ ସେ ଜିନିଷଟା ଆକ୍ଚୁଆଲି କ'ଣ ଆଉ କ'ଣ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ପରିବେଶ ଆନ୍ଦୋଳନ କ'ଣ କ'ଣ ହେଇଥିଲା ଓଡ଼ିଶାର କେମିତି କ'ଣ ଆନ୍ଦୋଳନ ହେଇଥିଲା ସ୍ପେଶିଆଲି ପୋସ୍କୋ ପ୍ଲାଣ୍ଟ ଲାଗି କେମିତିକି ଆନ୍ଦୋଳନ ହେଉଛି କିମ୍ବା ଚିଲିକା ବଞ୍ଚାଓ ଆନ୍ଦୋଳନ ନର୍ମଦା ବଞ୍ଚାଓ ଆନ୍ଦୋଳନ ଗନ୍ଧମାର୍ଦ୍ଧନ ବଞ୍ଚାଓ ଆନ୍ଦୋଳନ ବିଭିନ୍ନ ପ୍ରକାର ଆନ୍ଦୋଳନ ସବୁ ରହିଛି ଭାରତରେ ହେଉ କିମ୍ବା ଓଡ଼ିଶାରେ ହେଉ ସେସବୁ ଉପରେ ଆମ ମଧ୍ୟ ଟିକିଏ ଦୃଷ୍ଟିଗୋଚର ଆମେ କରିବା ଆଲୋକପାତ କରିବି ସେସବୁ ହେଲା ତ ଏଇସବୁ ପ୍ରାକୃତିକ ଯେ ନ୍ୟାଚୁରାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ କେମିତି କରାଯିବ ନ୍ୟାଚୁରାଲ ଡିଜାଷ୍ଟର କହିଲେ ବନ୍ୟା ବାତ୍ୟା ସବୁ ଯେସବୁ ହେଉଛି ଏ ବି ତ ଗୋଟେ ପରିବେଶର ଅଂଶ ନା ନାହିଁ ତ ଏଇସବୁ ଜିନିଷକୁ ଯେମିତି ବରଫ ଖଣ୍ଡ ସବୁ ପଡ଼ିଯାଏ ଉତ୍ତରାଖଣ୍ଡ ଉତ୍ତରାଖଣ୍ଡରେ ତୁମେ ଦେଖିଥିବ ସବୁ ହେଲା ନ୍ୟୁଜ୍ରେ ବି ସବୁ ଦେଖୁଛ ବଡ଼ ବଡ଼ ଗ୍ଲାସିଅର ସବୁ ଇଏ ହେଉଛି ତ ଏଇସବୁ ଜିନିଷ ଉପରେ ବି ପୁରା କ୍ଲିନ୍ ଆଣ୍ଡ ଏଇ ଭାବରେ ମୁଁ ହେଉଛି ତାକୁ କଭର କରିବି ଓକେ ତ ବ୍ୟସ୍ତ ହେବାର କିଛି ନାହିଁ ତ ବୁକ୍ରେ ବି ଯେତିକି ହେଉଛି ସେମିତି ନାହିଁ ମୁଁ ବାହାରିବା ବି ତୁମକୁ କହିବି ଯେମିତିକା ତୁମେ ଲିଙ୍କେଜ୍ କରିପାରିବ ତୁମର ସବଜେକ୍ଟ ସହିତ ଆଉ ତୁମେ ଏଇଟା ହେଉଛି କ'ଣ ଏଇ ବିଷୟଟା ତା ପ୍ରତି ତୁମେ ଜାଣିପାରିବ ହେଲା ମୁଁ କହିଲି ଯେମିତି ଏଜ୍ ପାର୍ ସିବି ସିଏ ସିଲାବସ୍ କଭର କରାଯିବ ପରିବେଶ ବିଜ୍ଞାନ ଯେଉଁଟାକି ତୁମର ଏନ୍ଭାରମେଣ୍ଟାଲ ଷ୍ଟଡିଜ୍ ହେଲା ତ ଏନ୍ଭାରମେଣ୍ଟାଲ ଷ୍ଟଡିଜ୍ କ'ଣ ଆକ୍ଚୁଆଲି ସେଇଟା ବି ମୁଁ କହିବି ନେକ୍ସଟ ଭିଡ଼ିଓରେ ଓକେ ତ ଦେଖ ଆଉ ଗୋଟେ ତୁମ ବଡ଼ କଥା ଏଇସବୁ ସିଲାବସ୍ରେ ଅଛି ଦେଖ ଲେଖା ହେଇଛି ନା ନାହିଁ ପରିବେଶ ଯେ ପରିବେଶ ତୁମେ କହୁଛ ପରିବେଶ ଏନ୍ଭାରମେଣ୍ଟ ପରିବେଶର ଉପାଦାନ ସମୂହ ବାୟୁମଣ୍ଡଳ ବାରିମଣ୍ଡଳ କ'ଣ ଅଶ୍ମମଣ୍ଡଳ କ'ଣ ଏବଂ ଜୈବମଣ୍ଡଳ କ'ଣ ପାରିପାର୍ଶ୍ୱ ବିଜ୍ଞାନ ଯେଉଁ ଇକୋଲୋଜି କ'ଣ ପରିସଂସ୍ଥାର ଗଠନ କାର୍ଯ୍ୟ କ୍ଲିଅର ତ ଏସବୁ ଉପରେ ଆମେ ବ୍ରିଫଲି ଦେଖିବା ନାଇଟ୍ରୋଜେନ୍ ସାଇକେଲ କାର୍ବନ୍ ସାଇକେଲ ହେଲା ଆଉ ଯେଉଁ ତୁମର ହେଉଛି ପରିବେଶ ପ୍ରଦୂଷଣ ଯେଉଁ ରହିଲା ଏନ୍ଭାରମେଣ୍ଟାଲ ପଲ୍ୟୁସନ୍ ତ ତା ଉପରେ ବି ଆମେ କ୍ଲିଅରଲି ଡିସ୍କସନ୍ କରିବା ପରିବେଶ ପ୍ରଦୂଷଣ ସମ୍ପର୍କରେ ଯେ ମୌଳିକ ଧାରଣା ତା କନସେପ୍ଟ କ'ଣ ବାୟୁ ପ୍ରଦୂଷଣ କ'ଣ ଜଳ ପ୍ରଦୂଷଣ କ'ଣ ମୃତ୍ତିକା ପ୍ରଦୂଷଣ କ'ଣ ଶବ୍ଦଧ୍ୱନି ପ୍ରଦୂଷଣ କ'ଣ ବୁଝିହେଲା ବିକିରଣ ରେଡିଏସନ୍ ପ୍ରଦୂଷଣ କ'ଣ ଏସବୁ କ୍ଲିଅରଲି ଦେଖିବା ଆଉ ସବୁ ବଡ଼ କଥା ହେଉଛି ପପୁଲେସନ୍ ଇକୋଲୋଜି ଏଇଟା ବହୁତ ଇମ୍ପୋର୍ଟାଣ୍ଟ ହେଲା ପପୁଲେସନ୍ ଇକୋଲୋଜି ଜୀବ ବିଶେଷ ପ୍ରଜାତି ଯେଉଁ କହୁଛେ ସ୍ପେସିସ୍ ଇଣ୍ଡିଭିଜୁଆଲ କମ୍ୟୁନିଟି ଯେଉଁଟା କହୁଛି ଜୀବ ଗୋଷ୍ଠୀ କ'ଣ କମ୍ୟୁନିଟି କିଭଳିଆ ଭାବରେ ଆମ ପ୍ରଭାବିତ କରୁଛି ଏସବୁ ଜିନିଷ ଆମେ କ୍ଲିଅରଲି ଡିସ୍କସନ୍ କରିବା ଆଉ ବିକାଶ ଆମେ ଜାଣିଛୁ ଭାରତ ଗୋଟେ ହେଉଛି କ'ଣ ଡେଭଲପିଂ କଣ୍ଟ୍ରି ଠିକ୍ ନା ନାହିଁ ତ ଆଉ ଏଇସିଆ ହେରିକା ହେଉଛି କ'ଣ ଡେଭଲପ୍ଡ କଣ୍ଟ୍ରି ମାନେ ବିକଶିତ ଦେଶ ସେମାନେ ଆମେ ହେଉଛି ବିକାଶନମୁଖୀ ଦେଶ ତ ଆମର ପପୁଲେସନ୍ଟା କିଭଳିଆ ପ୍ରଭାବ କରୁଛି ହେଲା ଏଇସବୁ ଜିନିଷ ଉପରେ ସଂକ୍ରାମକ ରୋଗ କ'ଣ ହେଲା ନନ୍ କମୁଡେବିଲ୍ ଡିଜିଜ୍ ସବୁ କ'ଣ ଗୁଡ଼ା ଅସଂକ୍ରମିତ ରୋଗ କ'ଣ ହେଲା କ୍ୟାନ୍ସର ଫ୍ୟାନ୍ସର ଯେଉଁଭଳିଆ ଏଗୁଡ଼ା ବି ବହୁତ ମାରାତ୍ମକ ହେଲା ତ ଏସବୁ ଉପରେ ଆମେ କ୍ଲିଅରଲି ଡିସ୍କସନ୍ କରିବା ଏଇଠି ବି ଲେଖା ହେଇଛି ଦେଖ ଓଡ଼ିଶାରେ ପରିବେଶ ଆନ୍ଦୋଳନ କ'ଣ କ'ଣ ହେଇଥିଲା ହେଲା ତ ତାର ଉପରେ ଆମେ ବି ବ୍ରିଫଲି ଦେଖିବା କେମିତି ଆନ୍ଦୋଳନ ହେଇଥିଲା ଆନ୍ଦୋଳନ କହିଲେ କ'ଣ କହୁଛି ଆନ୍ଦୋଳନର ଉଦ୍ଦେଶ୍ୟଟା କ'ଣ ଥିଲା କ୍ଲିଅର ଜାଣିବା ଦରକାର ଆମକୁ ଏସବୁ ଜିନିଷ ଜାଣିଲା ମାନେ ଆମ ମାଇଣ୍ଡରେ ଆସିଯିବ କ୍ଲିଅର ଆଉ ହେଉଛି ସେଣ୍ଟ୍ରାଲ ପଲ୍ୟୁସନ୍ ବୋର୍ଡ଼ କଣ୍ଟ୍ରୋଲ ବୋର୍ଡ଼ ଯେଉଁ ରହିଛି ତୁମର ହେଉଛି କ'ଣ ତାକୁ କୁହାଯାଏ ନା କେନ୍ଦ୍ର ସ୍ତରୀୟ ପରିବେଶ ସୁରକ୍ଷା ବୋର୍ଡ଼ ଏଇଟା ହେଉଛି କ'ଣ କ'ଣ ପାଇଁ ଏଷ୍ଟାବ୍ଲିଶ୍ ହେଇଥିଲା କ'ଣ ପାଇଁ ଏ ପ୍ରତିଷ୍ଠା ହେଇଥିଲା ଏଥର କାମ କ'ଣ ତାପର୍ଯ୍ୟ କ'ଣ ବୁଝିହେଲା ଏ ତାର ଉପରେ ଆମେ କ୍ଲିଅରଲି ଡିସ୍କସନ୍ କରିବା ଆଉ ପ୍ରାକୃତିକ ସମ୍ବଳ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ନ୍ୟାଚୁରାଲ ରିସୋର୍ସ କଥା ଆମେ ତାକୁ କଭର କରିବା ହେଲା ନ୍ୟାଚୁରାଲ ରିସୋର୍ସ ପାଇଁ କ'ଣ କ'ଣ ହେଉଛି ଆମର ହେଉଛି ପାର୍ଲିଆମେଣ୍ଟ ତରଫରୁ ଆଇନ ପ୍ରଣୟନ କରାହେଇଛି ସେ ଆଇନ ଗୁଡ଼ା ଆମ ପାଇଁ କେତେ ଇମ୍ପୋର୍ଟାଣ୍ଟ ଏସବୁ ଉପରେ ଆମେ କ୍ଲିଅରଲି ଗୋଟେ ପରେ ଗୋଟେ ଡିସ୍କସନ୍ କରିବା ତ ବ୍ୟସ୍ତ ହେବାର ନାହିଁ ତ ଯେଉଁମାନଙ୍କର ବି ଯେଉଁ ୟୁନିଭର୍ସିଟି ହେଲେ ବି ତୁମ ଯଦି ସିଲାବସ୍ ତୁମେ ଦେଖିପାରିବ ହେଲା ତୁମ ନିଜ ସିଲାବସ୍ ଅନୁଯାୟୀ ତୁମେ ତାକୁ ମ୍ୟାଚ୍ କରିକିନା ତୁମେ କନସେପ୍ଟକୁ ଆବଜର୍ଭ କରି ନେଇକିନା ତୁମେ ତାକୁ ତୁମର ୱେରେ ନିଜ ୱେରେ ତାକୁ
ଷ୍ଟ୍ରକ୍ଚର୍ କରିକିନା ପଢ଼ି ପାରିବ। ଆଉ ମଝିରେ ମଝିରେ ସବୁଠୁ ବଡ଼ କଥା ହେଉଛି ପ୍ରତି ଲେକ୍ଚରରେ ଯେଉଁଗୁଡ଼ା ମୋର ପ୍ରତି ଲେକ୍ଚର ଆସିବ ଗୋଟେ ପରେ ଗୋଟେ, ତ ସେ ଲେକ୍ଚରରେ ମୁଁ ଗୋଟେ କିଛି କିଛି କୋଶ୍ଚିନ୍ ଡିସ୍କସନ୍ ବି କରିଦେବି, ତ ସେଇ କୋଶ୍ଚିନ୍କୁ ନେଇକିନା ବି ବେସ୍ରେ ମୁଁ ତାକୁ ହେଉଛି ଡିଜାଇନ୍ କରିକିନା ସେ କୋଶ୍ଚିନ୍ ବେସ୍ରେ ବି ମୁଁ ତାକୁ କନସେପ୍ଟ ବୁଝାଇବା ପାଇଁ ବି ଚେଷ୍ଟା କରିବି ହେଲା। ଯେମିତି ହୋଲିଷ୍ଟିକାଲ ୱେରେ ଗୋଟେ ଭିଡ଼ିଓ ଦେଖିବ ମାନେ ତୁମର ହେଉଛି ଟାଇମ୍ ବି ୱେଷ୍ଟ ହେବନି, ତୁମେ ସେ ଭିଡ଼ିଓରୁ କିଛିଟା ଜ୍ଞାନ ଯେମିତିକା କରିପାରିବ। ଓକେ, ତ ସେ ଭିଡ଼ିଓ ଦେଖିସାରିଲା ପରେ ତୁମେ ଯେମିତି କୋଶ୍ଚିନ୍ ଆଟେମ୍ କରିବା ପାଇଁ ବି ଯେମିତି ତୁମର ପାଖରେ କ'ଣ ରହିବ ସାମର୍ଥ୍ୟତା ରହିପାରିବ, ବୁଝିହେଉଛି। ତ ଏଇସବୁ ଉପରେ ମୁଁ ହେଉଛି ହୋଲିଷ୍ଟିକାଲି ୱେରେ ତାକୁ କଭର କରିବି ହେଲା। ତ ତେଣୁ ଆଶା କରୁଛି ତୁମର ଏନଗେଜମେଣ୍ଟ ଯେମିତି କ'ଣ ଟିକିଏ ରହିପାରିବ ହେଲା। ଏନଗେଜମେଣ୍ଟ ରହିଲେ ମୋତେ ମଧ୍ୟ ଖୁସି ଲାଗିବ ହେଲା, ଏମିତି ପଢ଼ାଇବା ପାଇଁ ତୁମର ହେଉଛି ଟୋଟାଲ ବି ଯେହେତୁ ମୋର ଏଇଟା ହେଉଛି ବ୍ରଡ୍ ବିଷୟଟା ଗୋଟେ ହେଲା, ଏନଭାରନମେଣ୍ଟ କହିଲେ ଛୋଟ ବିଷୟ ନାହିଁ, ଏଠି କିଛି କିଛି ଦେଇଛି ମୁଁ ଯେମିତି ତୁମକୁ ଫାର୍ଷ୍ଟ ସିଲାବସ୍ ଦେଖାଇଲି, ବହୁତ ବ୍ରଡ୍ ବିଷୟ ଏଇଟା ହେଲା। ତ ବହୁତ ବ୍ରଡ୍ ସବଜେକ୍ଟକୁ ଯଦି ଆମେ ତାକୁ ହୋଲିଷ୍ଟିକାଲ ୱେରେ ଯଦି କଭର କରିପାରିବା ତାହେଲେ ତାକୁ ତୁମର ପାଖରୁ ବି ମୁଁ ଆଶା କରୁଛି ଏନଗେଜମେଣ୍ଟ ରହିବା ଦରକାର। ଓକେ, ତ ଏଇସବୁ କଥା ତ ଆମେ ନେକ୍ସଟ କ୍ଲାସ୍ରେ ସବୁ ଆଲୋଚନା କରିବା, ଆକ୍ଚୁଆଲି ଜିନିଷଟା କ'ଣ କ'ଣ ପାଇଁ ରହୁଛି। ଓକେ, ତ ଥ୍ୟାଙ୍କସ୍ ଫର୍ ୱାଚିଂ, ଟେକ୍ କେୟାର, ବାଏ ବାଏ।